ପୋଷ୍ଟ ଅଫିସକୁ ନେଟୱାର୍କ ପାଉନଥିବାରୁ ଜଣେ ପୋଷ୍ଟମାଷ୍ଟର ବର୍ଷ ବର୍ଷ ଧରି ଜମାକାରୀଙ୍କ ଅର୍ଥ ରାସ୍ତା ମଝିରେ ବସି ନେଣଦେଣ କରୁଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଖନ୍ତାପଡ଼ା ଥାନା ବୋଇତା ଗାଁରେ। ଗାଁ ପୋଷ୍ଟ ଅଫିସକୁ ଡିଭାଇସ୍ ମେସିନ୍ ମିଳିବା ଦିନଠାରୁ ଗାଁର ପୋଷ୍ଟମାଷ୍ଟର ଶ୍ରୀକାନ୍ତ ଲେଙ୍କା ଶ୍ରୀଜଙ୍ଗ ଖନ୍ତାପଡ଼ା ଆରଡ଼ି ରୋଡ୍ ଦାସଘାଇ ପୁଲଠାରେ ବସି ଡିଭାଇସ୍ ମେସିନ୍ରେ ଜମାକାରୀଙ୍କ ଟଙ୍କା ନେଣଦେଣ କରୁଛନ୍ତି। ଏ ସମ୍ପର୍କରେ ପୋଷ୍ଟମାଷ୍ଟର ଶ୍ରୀ ଲେଙ୍କାଙ୍କୁ ପଚାରିଲେ କହନ୍ତି ପୋଷ୍ଟ ଅଫିସକୁ ନେଟୱାର୍କ ପାଉନି, ତେଣୁ ଅର୍ଥ ନେଣଦେଣ ପାଇଁ ରାସ୍ତା ମଝିରେ ଟ୍ରାନ୍ଜାକ୍ସନ୍ କରିବାକୁ ପଡ଼ୁଛି। ଡିଭାଇସ୍ ଦ୍ୱାରା କାମ କରିବାକୁ ଦିଆହେଇଛି, ଡିଭାଇସ୍ରେ ନେଟ୍ ଆସୁନି ଗାଁ ଭିତରକୁ ପୋଷ୍ଟ ଅଫିସ୍କି, ତେଣୁ ଲୋକମାନଙ୍କୁ ସେବା ଦେବା ପାଇଁ ଆସିକି ବାହାରେ ଏଠି ଯେଇଠି ନେଟ୍ ଆସୁଛି ସେଠି କାମ କରିତେ ପଡ଼ୁଛି ଆଉ। ଏଇଟା ବୋଇତା ପୋଷ୍ଟ ଅଫିସ୍ଟା 1990 ମସିହାରୁ ଆରମ୍ଭ ହେଇଛି।